नमस्कार, जय जगन्नाथ, जय गो माता। देखिए देखंतु, ए घास होची हीरामणि घास, ये संपूर्ण स्वदेशी घास। देखंतु मु काई स्वदेशी घास उपरे बेसी फोकस काई करूची, यहर कारण होची ଭାଗବତର ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଳୋକ ଲେଖା ଅଛି, ବର୍ଣ୍ଣଶଙ୍କରେ ଜାତି ନଷ୍ଟ। ତ କୌଣସି ପ୍ରକାର ହାଇବ୍ରିଡ଼ ଭଲ ନୁହଁ, ଏହା ଭାଗବତରେ ବି ଲେଖା ଅଛି। କିନ୍ତୁ ଆଜିର ଏ ଦୁନିଆ କେବଳ ହାଇବ୍ରିଡ଼ ପଛରେ ହିଁ ଦୌଡ଼ୁଛି। ଦେଖନ୍ତୁ କେମିତି ସୁନ୍ଦର ବର୍ତ୍ତମାନ ନୂଆ ପ୍ଲାଣ୍ଟେସନ୍ ହୋଇଛି ହୀରାମଣି ଗ୍ରାସ, ଆପଣଙ୍କୁ ଲାଇନ୍ ଲାଇନ୍ ବାଇ ମୁଁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ ହୀରାମଣି ଘାସ କେମିତି ପ୍ଲାଣ୍ଟେସନ୍ ହୋଇଛି, ଏବଂ ଇଏ ବର୍ତ୍ତମାନ ପାଇଁ ମାସକର ଗଛ ହୋଇଛି, ମାସକର ଛୋଟ ଛୋଟ ଘାସ ହୋଇଛି। ଏଥିରେ ଆପଣ କୌଣସି ପ୍ରକାର ପିଡ଼ିଆ ବ୍ୟବହାର କରାଯାଉନାହିଁ, କୌଣସି ପ୍ରକାର ପିଡ଼ିଆ ବ୍ୟବହାର କରାଯାଉନାହିଁ। ଏଥିରେ କେବଳ ଦେଶୀ ଗାଈର ଗୋବର ଏବଂ ଗୋମୂତ୍ରରୁ ପ୍ରସ୍ତୁତ ଖତ ସାର ଦିଆଯାଉଛି, ଏବଂ ହୀରାମଣି ଘାସ ମୁଖ୍ୟ ଫାଇଦା ହେଉଛି କ'ଣ ନା, ଇଏ ସମ୍ପୂର୍ଣ୍ଣ ଦେଶୀ ଘାସ। ଏବଂ ଯେସା ଅର୍ଣ୍ଣ ବେସା ବର୍ଣ୍ଣ, ସେଇ ଅର୍ଥ ଏହାର ହେଉଛି ଆମେ ଆମ ଗାଈକି ଯେଉଁ ପ୍ରକାର ଖାଦ୍ୟ ଦେବା ସେଇ ପ୍ରକାର କ୍ଷୀରରେ ଗୁଣ ସେଇ ପ୍ରକାର ଆସିବ। ତ ଆମେ ଆମ ଗାଈକି ଯଦି ହାଇବ୍ରିଡ଼ ଖାଦ୍ୟ ଦେବା ତ କ୍ଷୀରରେ ହାଇବ୍ରିଡ଼ ଖାଦ୍ୟ ଗୁଣର ଆସିବ, ଏବଂ ଆମେ ଯଦି ଆମ ଗାଈକି ଦେଶୀ ଖାଦ୍ୟ ଦେବା ତ କ୍ଷୀରରେ ଦେଶୀର ଗୁଣ ଆସିବ, ସେଇ ଖାଦ୍ୟ ସାର ଆସିବ। ତେଣୁକରି ମୁଁ ବେଶୀ ଫୋକସ୍ କରୁଛି କେବଳ ସ୍ୱଦେଶୀ ଘାସ ଉପରେ, ସ୍ୱଦେଶୀ ଘାସ ଉପରେ ଫୋକସ୍ କରୁଛି। ତ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନଙ୍କର ହୀରାମଣି ଘାସ ଦରକାର, ସେଥିରେ ଡିସପ୍ଲେରେ ଶୋ କରୁଥିବା, ଯେଉଁ ଆମ ନୋଟିଫିକେସନରେ ଶୋ କରୁଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ। ଦେଖନ୍ତୁ ଏ ହେଉଛି ସେଇ ଗୋବରର ଘୋଳ, ଗୋବର ଏବଂ ଗୋମୂତ୍ରର ଘୋଳ ପ୍ରସ୍ତୁତ ହୋଇଛି। ଦେଖନ୍ତୁ ଇଏ ଗୋବରକୁ ଭିଜିଆ ହେଇକି ରଖାହେଇଛି, କଞ୍ଚା ଗୋବରକୁ, କଞ୍ଚା ଗୋବରକୁ ଏଇ ଭିଜିଆ ହେଇକି ରଖାହେଇ, ଦେଖନ୍ତୁ କେମିତି ହେଇଛି। ଯେତେବେଳେ ଏଥିରେ ଆପଣ ପାଣି ଦେବେ କ'ଣ କରିବେ ନା, ଗୋଟେ ବାଲ୍ଟିରେ ପାଣି ଆଣିବେ, ଏଥିରୁ ଦୁଇ ମଗ୍ ସେ ପାଣିରେ ଦେଇଦେବେ, ପାଣିରେ ଦୁଇ ମଗ୍ ଦେଇଦେବେ, ଏବଂ ସେଇ ପାଣିଟା ଯେଉଁ ଗୋଟେ ବାଲ୍ଟିରେ ଧର 12 ଲିଟର ପାଣି, 12 ଲିଟର ପାଣିରେ ଗୋଟେ ମଗ୍ରୁ ଦେଢ଼ ମଗ୍ ଦେଇଦେବ, ପାଣି ଦେଇଦେବ, ତାପରେ ତାକୁ ସେ ଗଛରେ ଦେବ, ଗଛ ବଢ଼ିଆ ସାର ହେବ। ତେଣୁକରି ଏ ଗୋବର ଖତରେ ଦେଖନ୍ତୁ ଏ ଗୋବରକୁ ଆପଣ ଘାସ ମୂଳେ ଦେବେ, ଘାସ ବଢ଼ିଆ ହେବ, ଏବଂ ବିନା ରାସାୟନିକ ସାର ଏବଂ ବିନା ରାସାୟନିକ କୀଟନାଶକରେ ବଢ଼ିଆ ଘାସ ପେଦା ହେବ। ଦେଖନ୍ତୁ ଏ ଫିଲ୍ଡ ଆପଣ ଦେଖିପାରୁଛନ୍ତି, ଏସବୁ ହୀରାମଣି ଗଛକୁ ଗଛ। ଦେଖନ୍ତୁ ଗୋଟେ ଗଛ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ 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 ଏ ହେଉଛି ଦୁଇଟି ଗଛ, ଏ ହେଉଛି ଦୁଇଟି ଗଛ, ଏପଟ ଗଛ ଏପଟ, ଏହାର ଏ ଗଛରୁ ଏ ଗଛର ଦୂରତା ହେଉଛି 2 ଫୁଟ, ଏ ହେଉଛି ଗଛର ଗଛ ହାଇଟ୍ 2 ଫୁଟ, ଏବଂ ଦେଖନ୍ତୁ ଧାଡ଼ି କି ଧାଡ଼ି ଆପଣ ଦେଖୁଛନ୍ତି, ଏ ଯେଉଁ ଧାଡ଼ି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଧାଡ଼ିରୁ ଧାଡ଼ିକି 2.5 ଫୁଟ, ଏବଂ ଏ ଯେତେବେଳେ ଘାସ ଯେତେବେଳେ ପୂର୍ଣ୍ଣ ବିକଶିତ ହୋଇଯିବ ଏବଂ ଗୋଟେ କଟିଂ 2 କଟିଂ ପରେ ଇଏ ଗୋଟେ ବୁଦା ମିନିମମ୍ 10ରୁ 12 କିଲୋ ପ୍ଲସ୍ ହେବ ଓଜନରେ, 20 କିଲୋ ପର୍ଯ୍ୟନ୍ତ ହୋଇପାରେ, ମୁଁ ଟ୍ରାଏଲ୍ କରିନି, ଯେତେବେଳେ 20 କେଜି ହେବ ମୁଁ ସେତେବେଳେ ଆପଣଙ୍କୁ ଦେଖାଇବି ଓଜନ କରିକି, କାରଣ ଏପର୍ଯ୍ୟନ୍ତ 20 କିଲୋ ହୋଇନି ତେଣୁକରି ମୁଁ କହିପାରିବିନି। ତ ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ପ୍ରୋସେସିଂ କରିବା ପରେ ଯେଉଁ ଗୋବର ତକ ବଳିଯାଉଛି, ସେ ଗୋବର ଏଣେ ତେଣେ ନ ପକାଇକି ଇଏ ଭିତରେ ପକାଇଯାଉଛି, ଇଏ କୋଡ଼ା ଖୁସାରେ ଇଏ ମାଟିରେ ମିଶିଯିବ। ତ ଆମେ ଏହି ହୀରାମଣି ଘାସକୁ ବହୁ କଷ୍ଟରେ ଆସି ବହୁତ ଦୂରରୁ ଆସୁଛି, ଏବଂ ଏଥିପାଇଁ ବହୁତ ଟଙ୍କା ବି ଖର୍ଚ୍ଚ ହୋଇଛି। ମୋର ମୁଖ୍ୟ ଲକ୍ଷ୍ୟ ହେଲା ବିଭିନ୍ନ ପ୍ରକାର ଦେଶୀ ଘାସ। ଦେଖନ୍ତୁ ଏବେ ମାର୍କେଟରେ ସୁପର ନାପିୟର ବହୁତ ହାଇଲାଇଟ୍ ହୋଇଛି, କିନ୍ତୁ ସୁପର ନାପିଅର ଆମର ଦରକାର ନାହିଁ, କାହିଁକି ନା ସୁପର ନାପିଅର ହେଉଛି ଗୋଟେ ହାଇବ୍ରିଡ଼, ଏବଂ ଯେଉଁ ଭାଇମାନେ ସୁପର ନାପିଅର ଆଣିବା ପାଇଁ ଚେଷ୍ଟା କରୁଛନ୍ତି ମୁଁ ସେମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି, ସେମାନେ କୌଣସି ପ୍ରକାର ହାଇବ୍ରିଡ଼ ଜିନିଷ ବ୍ୟବହାର କରନ୍ତୁ ନାହିଁ। ବାଇଗଣ ହଉ, ଭେଣ୍ଡି ହଉ, କଲରା ହଉ, କଞ୍ଚା ଲଙ୍କାଠୁ ଆଉ ଆରମ୍ଭ କରି ଯେକୌଣସି ଜିନିଷ ହଉ ହାଇବ୍ରିଡ଼ ବ୍ୟବହାର କରନ୍ତୁ, କାହିଁକିନା ହାଇବ୍ରିଡ଼ ଭଲ ଜିନିଷ ନୁହେଁ।
ଏହା ସଂକରୀକରଣ କରାଯାଇଛି ଏବଂ ଏହି ହାଇବ୍ରିଡ଼ ଯୋଗୁଁ ଡାଇବେଟିସ୍, ବ୍ଲଡ଼୍ ପ୍ରେସର ଏବଂ ଡାଇବେଟିସ୍ ବେଶୀ ହେଉଛି ହାଇବ୍ରିଡ଼ ଯୋଗୁଁ। ତ ଯେଉଁ ଭାଇମାନଙ୍କର ଏଭଳି ହୀରାମଣି ଘାସ ଦରକାର, ଦେଖନ୍ତୁ ଯେଉଁ ଭାଇମାନଙ୍କର ହୀରାମଣି ଘାସ ଦରକାର, ଦେଖନ୍ତୁ ଇଏ କମ୍ ସେ କମ୍ ମୋ ହାଇଟ୍ ହୋଇଗଲାଣି, ଘାସ ମୋ ହାଇଟ୍ ଉଚ୍ଚା ହୋଇଗଲାଣି, ଧୀରେ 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 ଆହୁରି ହାଇଟ୍ ହେବ। ତ ଯେଉଁ ଭାଇମାନଙ୍କର ହୀରାମଣି ଘାସ ଦରକାର, ସେମାନେ ଡିସପ୍ଲେରେ ଯେଉଁ ଥମ୍ବନେଲ୍ରେ ଆପଣ ଦେଖିଥିବେ, ନହେଲେ ଭିଡ଼ିଓ ନୋଟିଫିକେସନ୍ ଯେଉଁ ଇଏ ବକ୍ସରେ, ଡାଉନ୍ ବକ୍ସରେ, ସେଥିରେ ଆମ ମୋବାଇଲ୍ ନମ୍ବର୍ ଅଛି, କଲ୍ କରିବେ ଏବଂ ହୀରାମଣି ଘାସ ନେବେ। ଇ ଧୀରେ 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 ଡେଭଲପ୍ ଚାଲିଛି, ଅଲ୍ ଓଭର୍ ଓଡ଼ିଶାରେ ବୁକିଂ ହୋଇକି ଅଛି ନମ୍ବର୍। ଯେଉଁ ଭାଇମାନେ ଘାସ ନେବେ ସେମାନଙ୍କୁ ଘାସ ଦିଆହେବ। ଇଏ ହେଉଛି ହୀରାମଣି। ତ ନମସ୍କାର, ବିଦାୟ ନେଉଛି। ଯେଉଁ ଭାଇମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ରେ ଦେଖନ୍ତୁ ଆମ ବିଶ୍ୱ ଗୋମାତା ସୁରକ୍ଷାରେ ଯେକୌଣସି ଭିଡ଼ିଓ ଆସୁଛି, କୌଣସି ପ୍ରକାର ମିଛ ପ୍ରତିଶ୍ରୁତି ବାଲା ଭିଡ଼ିଓ ଆସୁନି। ଯେମିତିକା ଅମୁକ ଗାଈ ପାଳନ କରି ଏତେ ଲାଭ କରୁ, ସେତେ ଲାଭ ନୁହଁ, ଆମେ କୌଣସି ପ୍ରକାର ଲାଭକୁ ପ୍ରମୋଟ୍ କରୁନାହୁଁ, ଆମେ ଯାହା କାମ କରୁଛୁ ସେଇଆ ହିଁ ଆପଣଙ୍କୁ ଦେଖାଉଛୁ। କୌଣସି ପ୍ରକାର ଲୋଭାଶକ୍ତ ଭିଡ଼ିଓ ଆମେ ବନାଉ ନାହୁଁ। ଯେମିତି ଆପଣ ଦେଖିପାରିବେ ଓଡ଼ିଶାରେ ଏମିତି କେତେଟା ଚ୍ୟାନେଲ୍ ଅଛି, ସେମାନେ କେବଳ ଲୋକଙ୍କୁ ଲୋଭ ଦେଖାଇକି ତାଙ୍କ ସବସ୍କ୍ରାଇବର୍ ବଢ଼େଇଛନ୍ତି, ଏଇଟା ସିଓର ସବସ୍କ୍ରାଇବ୍ ବଢ଼େଇଛନ୍ତି। ଏ ଚାଷ କରନ୍ତୁ ଏତେ ଲାଭ ହେବ, ସେ ଚାଷ କରନ୍ତୁ ସେ ଲାଭ ହେବ, ଆମର ସେଇଟା ନାହିଁ। ଆମେ କେବଳ ଯାହା ସତ୍ୟ ସେଇଟା ଜଣେଇବୁ ଏବଂ ଥମ୍ବନେଲ୍ରେ ଆପଣ କୌଣସି ଆକର୍ଷଣୀୟ ଭିଡ଼ିଓ ଦେଖିପାରିବେ ନାହିଁ। କାହିଁକି ନା ମିଛ ଯିଏ କହେ ତା'ର ଅଧିକ ସବସ୍କ୍ରାଇବର୍ ହୁଅନ୍ତି। ତେଣୁକରି ଆମର ଯାହା ବି ସବସ୍କ୍ରାଇବର୍ ଆମର ଅଛନ୍ତି, ବହୁତ ସବସ୍କ୍ରାଇବର୍ ଅଛନ୍ତି, ଆମର କୌଣସି ପ୍ରକାର ଭିଡ଼ିଓରେ ପ୍ରମୋଟିଂରେ ଆମର ମିଛ ନାହିଁ। ତ ମୁଁ ଏଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।